ଅନେକ ବର୍ଷ ତଳର କଥା। ଥାଏ ଗୋଟେ ଅଜାତ ବଡ଼ ଜଙ୍ଗଲ। ତାରି ଭିତରେ ପାଖାପାଖି 1000 ବର୍ଷ ତଳର ଗୋଟିଏ ପୁରୁଣା ରାଜଭାଟି ଥାଏ। ସେଇଠି ରହୁଥାଏ ଗୋଟେ ବ୍ରହ୍ମ ରାକ୍ଷସ। ଦିନ ବେଳେ ବି ଯିବାକୁ ଡରନ୍ତି ଲୋକେ ସେ ଜଙ୍ଗଲ ଭିତରକୁ। କାହିଁକି ନା ଯିଏ ସେ ଜଙ୍ଗଲ ଭିତରକୁ ଯାଏ ବ୍ରହ୍ମ ରାକ୍ଷସ ମାରି ତାକୁ ଖାଇଯାଏ। ଶୁଣାଯାଏ ସେହି ଜଙ୍ଗଲ ଭିତରେ ଥିବା ରାଜଭାଟିରେ ଅନେକ ବର୍ଷ ତଳେ ଶାସନ କରୁଥିଲେ ଜଣେ ରାଜା। କିନ୍ତୁ ସେହି ବ୍ରହ୍ମ ରାକ୍ଷସ ସେ ରାଜ୍ୟର ରାଜାକୁ ଖାଇ, ରାଜକୁମାରୀକୁ ଖାଇ, ରାଜ୍ୟ ସାରା ଲୋକଙ୍କୁ ଖାଇ ଦିନ କେଇଟାରେ ସେ ରାଜ୍ୟକୁ ପଦା କରିଦେଲା। ବାକି ଯେଉଁମାନେ ରହିଲେ ଜୀବନ ବିକଳରେ ସେ ରାଜ୍ୟ ଛାଡ଼ି ଯିଏ ଯୁଆଡ଼େ ଚାଲିଗଲେ। ତାପରେ ସେ ରାଜ୍ୟରେ ଗଛଲତା ଉଠି ଧୀରେ ଧୀରେ ସେ ରାଜ୍ୟ ଗୋଟେ ଜଙ୍ଗଲରେ ପରିଣତ ହୋଇଗଲା। ଆଉ ରାଜଭାଟି ଭାଙ୍ଗି ଗଲା। କିନ୍ତୁ ସେହି ଭଙ୍ଗା ରାଜଭାଟି ଭିତରେ ରହିଗଲା ବ୍ରହ୍ମ ରାକ୍ଷସ। ରାତି ହେଲା ମାନେ ବ୍ରହ୍ମ ରାକ୍ଷସ ପଦାକୁ ବାହାରି ବାଘ, ଭାଲୁ, ଛେଳି, ମେଣ୍ଢା, ଗାଈ, ଗୋରୁ, ମଣିଷ, ପଶୁ ଯିଏ ବି ହାବୁଡ଼ରେ ପଡ଼ିଲା ସେମାନଙ୍କୁ ମାରି ପେଟେ ଭଏ ଖାଇଯାଏ। ତାପରେ ଦିନ ସାରା ସେ ଶୋଇ ରହେ। ସେମିତି ଅନେକ ବର୍ଷ ବିତିଗଲା। ଦିନେ ବ୍ରହ୍ମ ରାକ୍ଷସ ଗୋଟିଏ ପାହାଡ଼ ଉପରେ ଶୋଇଥାଏ। ହଠାତ୍ ଗୋଟେ ସ୍ୱପ୍ନ ବ୍ରହ୍ମ ରାକ୍ଷସ ଦେଖିଲା। ସେ ଜଙ୍ଗଲ ଭିତରେ ଗୋଟେ ଝରଣା କୂଳରେ କାହୁଁଥିଲା ରାଜକୁମାରୀଟିଏ ମନ ଡଙ୍ଗାରେ ବସି ପହଞ୍ଚିଗଲା। ସାଙ୍ଗରେ ଥାଆନ୍ତି ସଖୀ ସହଚରୀ ମାନେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।